ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣ ନ୍ୟୁଜ୍ ଅପଡ଼େଟ୍ 717 ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନ୍ଫର୍ମେସନ୍ ଅଛି ଯାହାକି ଆପଣ ଆପଣ ସେୟାର କରିଯାଉଛୁ। ତ ଗଭର୍ଣ୍ଣମେଣ୍ଟ ଆଟ୍ ଏ ଟାଇମ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍, OAVS, ଆପଣଙ୍କର SSD, TRW ପୋଷ୍ଟ ଆଣ୍ଡ OSSTET ସବୁ ନେଇ ଆସିଛି। ପ୍ରିପାରେସନ୍ ହେବାକୁ ପଡ଼ିବ। ତ ଆପଣ ଜଏନ୍ କରିପାରିବେ, ଆମେ ସବୁ ହ୍ୱାଟ୍ସଆପ୍ କରିପାରିବେ, ସବୁ ପ୍ରକାର କୋର୍ସ ଆଭେଲେବୁଲ୍ ଅଛି। ତ ନିଶ୍ଚିତ ଭାବରେ ଆମେ ଆଜି ଟପିକ୍ ଉପରକୁ ଆସିବା। ବର୍ତ୍ତମାନ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଜି ଅଛି ସ୍କୁଲ ଖୋଲିବା, ଏବଂ ତାଠୁ ଆହୁରି ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି ଆପଣଙ୍କର। ଓକେ, ତ ସ୍କୁଲ ଖୋଲିବା ନେଇ ଆପଣଙ୍କର ଆଜି ବିଧିବଦ୍ଧ ଭାବରେ ଡିକ୍ଲାରେସନ୍ ହେଇସାରିଛି ଇଭିନିଂରେ, ଆପଣ ଜାଣିଛନ୍ତି। ଏବଂ 28 ତାରିଖ ଦିନ ସତ୍ୟବ୍ରତ ସାହୁଙ୍କର ଚିଠି ବି ରହିଛି, ରିଓପନିଂ ଅଫ୍ ସ୍କୁଲ ଷ୍ଟୁଡେଣ୍ଟସ୍ ଅଫ୍ ଦ କ୍ଲାସ୍ ଷ୍ଟାଣ୍ଡାର୍ଡ 1-5 ଫର୍ ଦ ଆକାଡେମିକ୍ ସେକ୍ସନ୍ 2021-22। ଆଣ୍ଡ ଏଇଟା ସବୁ ଚିଠି କରାହେଇଛି, ଆଣ୍ଡ ଏହାର SOP ଆସିଛି। SOPଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା ଦରକାର ଆପଣଙ୍କର। କାରଣ ଆପଣ ଦେଖୁଛନ୍ତି 3 ଜାନୁଆରୀ ବର୍ତ୍ତମାନ ସ୍କୁଲ ଖୋଲିଯାଉଛି, ଯେଉଁଠିକି ଆପଣଙ୍କର ସ୍କୁଲ ଯେଉଁଠିକି ବର୍ତ୍ତମାନ ଏକ୍ଜାମ୍ ଚାଲିଛି 10ର ସମିଟିଭ୍ ଆସେସମେଣ୍ଟ, ସେମାନଙ୍କର 10 ଜାନୁଆରୀ ଖୋଲିବ, କିନ୍ତୁ ଅଦରୱାଇଜ୍ ଆପଣଙ୍କର 3 ଜାନୁଆରୀ ଖୋଲିଯିବ। ଆଣ୍ଡ 9ରୁ 12 ପର୍ଯ୍ୟନ୍ତ କ୍ଲାସ୍ ହେବ, ଆପଣ ଦେଖିପାରୁଛନ୍ତି, ୱିଦାଉଟ୍ ଏନି ଲଞ୍ଚ ବ୍ରେକ୍ ଇନ୍ ଅଲ୍ ୱାର୍କିଂ ଡେ, ସବୁ ୱାର୍କିଂ ଡେରେ ହେବ, ଏବଂ ସନ୍ଡେ ଆଣ୍ଡ ପବ୍ଲିକ୍ ହଲିଡେ ଛୁଟି ରହିବ। ଆଣ୍ଡ 9ରୁ 12 ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଚାଲିବ, ଅର୍ଥାତ 3 ଘଣ୍ଟା ପାଇଁ ସ୍କୁଲ ଚାଲିବ ପିଲାମାନଙ୍କ ପାଇଁ, କିନ୍ତୁ କୌଣସି ଲଞ୍ଚ ବ୍ରେକ୍ କରାଯିବ ନାହିଁ। ଯେମିତି ଆପଣଙ୍କର ରାସନ ଦିଆହେଉଥିଲା ପିଲାମାନଙ୍କୁ ଏବଂ ଯେମିତି ଦିଆହେଉଥିଲା ପଇସା ସେମିତି ଚାଲିବ। ଆଣ୍ଡ SOP ତା ପାଇଁ ପ୍ରିପେୟାର କରାହେଇଛି, SOP ଆମେ ଦେଖିବା। ଆଣ୍ଡ DO, AVO, VO, CR ସମସ୍ତେ ଭିଜିଟ୍ କରିବେ। ଆଣ୍ଡ ରିଓପନିଂ ଅଫ୍ ସ୍କୁଲ, ସ୍କୁଲ ଚେକ୍ କରିବେ, ଡେସ୍କବେଞ୍ଚ ଚେକ୍ କରିବେ, ସ୍କୁଲ ପରମିସେସ୍ରେ, ଆଣ୍ଡ ଆପଣଙ୍କର DMକୁ ରିପୋର୍ଟ କରିବେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅର୍ଥାତ୍ କଲେକ୍ଟରଙ୍କୁ। ଆଣ୍ଡ ଆପଣ ଦେଖିପାରୁଛନ୍ତି ଓଡ଼ିଶା ସ୍କୁଲ ରିଓପନିଂ ଆପଣ ଦେଖାଉଛି, ଆପଣଙ୍କର ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ ରହିଛି। ତ ଏଇଟା ଆପଣ ଦେଖିପାରୁଛନ୍ତି କ୍ଲାସ୍ 1-5 ପର୍ଯ୍ୟନ୍ତ ଆପଣଙ୍କର ମାସ୍ ଏଜୁକେସନ୍ ରହିଛି। ଓଭରଅଲ୍ ପ୍ରିନ୍ସିପଲ୍ ରହିଛି କ'ଣ ନା, ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ କଣ୍ଟିନ୍ୟୁ ରହିବ, ବନ୍ଦ ହେବ ନାହିଁ, ଯେହେତୁ ପିଲାମାନଙ୍କୁ ଆମେ ଫୋର୍ସ କରିପାରିବେନି ସ୍କୁଲ ଆସିବା ପାଇଁ, ତେଣୁ କଣ୍ଟିନ୍ୟୁ ରହିବ। ଆଣ୍ଡ ଯାହାର ଇଚ୍ଛା ସେମାନେ ସ୍କୁଲ ଆସିବେ, କନ୍ସେଣ୍ଟ ଫର୍ମ ଯେମିତି ଆପଣ ଦେଖିଲେ ସେମିତି ଆଣିବାକୁ ପଡ଼ିବ ପ୍ୟାରେଣ୍ଟରୁ। ଆଣ୍ଡ ଫର୍ ଦ ସ୍କୁଲ୍ସ କଣ୍ଡକ୍ଟିଂ ଅନଲାଇନ୍ କ୍ଲାସେସ୍ ଆଣ୍ଡ ସମ୍ ଷ୍ଟୁଡେଣ୍ଟସ୍ ପ୍ରିଫର୍ ଟୁ ଆଟେଣ୍ଡ ଅନଲାଇନ୍ କ୍ଲାସେସ୍ ରାଦର୍ ଦେନ୍ ଫିଜିକାଲ୍ ଆଟେଣ୍ଡ ସ୍କୁଲ, ଦେ ମେ ପରମିଟେଡ଼୍ ଟୁ ଡୁ ସୋ, ଅର୍ଥାତ୍ କୌଣସି ସ୍କୁଲ ଯଦି ଚାହିଁବ ଆମେ ସ୍କୁଲ ଖୋଲିବୁ ନାହିଁ, ଏବଂ ଆମର ଅନଲାଇନ୍ କ୍ଲାସ୍ ଜରିଆରେ ଆମେ ନିଜେ ପିଲାମାନଙ୍କ ଯଦି ପିଲା ସେମାନଙ୍କୁ ପ୍ରିପେୟାର କରାଇବୁ ତାହେଲେ ବି ସେମାନଙ୍କୁ ପରମିସନ୍ ଦିଆଯାଇପାରିବ। ଆଣ୍ଡ ଅନଲାଇନ୍ କ୍ଲାସରୁମ୍ ଲର୍ଣ୍ଣିଂ ୱିଲ୍ ବି ଇନ୍ ଯାହା ରହିଛି ଆପଣଙ୍କର ଷ୍ଟେଟ୍ ବେସିସ୍ରେ ଚାଲିଛି, ସେଇଟା ବି ଆପଣ ଡେଲି ଚାଲିବ। ଆଣ୍ଡ ଷ୍ଟୁଡେଣ୍ଟସ୍ ମେ ଆଟେଣ୍ଡ ସ୍କୁଲ ଇନଷ୍ଟିଚ୍ୟୁସନ୍ସ ଆଣ୍ଡ ଇନ୍ ଯାହା ଆପଣଙ୍କର ରହିଛି ପ୍ୟାରେଣ୍ଟ ଗାଇଡ଼୍ ମାନେ କନସଲଟେସନ୍ ସହିତ ସେମାନେ ଜଏନ୍, ମାନେ ମନ ଇଚ୍ଛା ଆସିପାରିବେନି, କନସଲଟେସନ୍ ମାନେ ଆପଣଙ୍କୁ ତାଙ୍କୁ ରଖିବାକୁ ପଡ଼ିବ, ଗୋଟେ ଲେଖା ରଖିବାକୁ ପଡ଼ିବ। ଆଣ୍ଡ ଡିଷ୍ଟ୍ରିକ୍ଟ କଲେକ୍ଟର ହାଜ୍ ଟୁ ଫାଇନାଲ୍ ଅଥରିଟି ଟୁ ଟେକ୍ ଡିସିସନ୍ସ ଇନ୍ ଦିସ୍ ରିଗାର୍ଡ ଟୁ ଟାଇମ୍ ଟୁ ଟାଇମ୍, କାହିଁକିନା କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ କୋଭିଡ଼ ବଢ଼ିଲା, କେଉଁଠି କମିଲା, ସୋ ସେଇଟା ଡିଷ୍ଟ୍ରିକ୍ଟ କଲେକ୍ଟର ଡିସାଇଡ଼୍ କରିବେ, ସ୍କୁଲ ବନ୍ଦ ହେବ, ଖୋଲା ହେବ, କ'ଣ ହେବ। ଆଣ୍ଡ ଆପଣଙ୍କର ପ୍ରୋସେସ୍ ରହିଛି, ଆପଣ ଦେଖୁଛନ୍ତି ସ୍କୁଲ ଆଉଟସାଇଡ଼୍ରେ କଣ୍ଟେନମେଣ୍ଟ ଜୋନ୍ ଯଦି ହେଲା, ସ୍କୁଲ ଚାଲିବନି, ଯାହା ଯାହା ଆଗରୁ ଥିଲା ସେ ରହିଲା। ଆଣ୍ଡ ଆପଣଙ୍କର ହ୍ୟାଣ୍ଡ ୱାଶ୍ ଫ୍ୟାସିଲିଟି ରହିବ, ଆଉ ଆପଣ ସାନିଟାଇଜେସନ୍ ଫ୍ୟାସିଲିଟି ରହିବ। ଆଣ୍ଡ ଆପଣଙ୍କର କମନ୍ ପବ୍ଲିକ୍ ପ୍ଲେସ୍ ଗ୍ୟାଦର ହେବେନି ପିଲା, ଅର୍ଥାତ୍ ଆପଣ କୌଣସି ଆସେମ୍ବ୍ଲି କରିପାରିବେନି, ଏସବୁ କରିବେ। ଆଣ୍ଡ ବ୍ୟାକ୍ଗ୍ରାଉଣ୍ଡ ଆପଣ ଦେଖୁଛନ୍ତି ସ୍କୁଲର ରିଗାର୍ଡିଂ ଓପନିଂ ସ୍କୁଲ, ବର୍ତ୍ତମାନ ଫୋର୍ ସ୍କୁଲ ଓପନିଂ, ସବୁ ଜିନିଷ ଚେକ୍ କରାଯିବ। ଏବଂ ଆପଣଙ୍କର ଆଣ୍ଡ KG PG କ୍ଲାସେସ୍ ଯେଉଁଟା ରହିଛି, ମାନେ ନର୍ମାଲ 1 ତଳକୁ ରହିଛି, ଏଇଟା ଯେମିତି ଡିସାଇଡ଼େଡ଼ ଟୁ ରିଓପନ୍, ସବୁ କିଛି ଓପନ୍ କରାଯିବ। ଓକେ, ଆଣ୍ଡ ଆପଣଙ୍କର କେବଳ KG PG ଓପନ୍ ହେବନି, ମାନେ ପ୍ରି ନର୍ସରୀ ନର୍ସରୀ ଏସବୁ ଓପନ୍ ହେବନି। ଏବଂ ତା ସହିତ ଓଭରଅଲ୍ ଆପଣଙ୍କର କିଭଳି ପ୍ରିନ୍ସିପଲ୍ ଫଲୋ କରାଯିବ ଏଇଟା ମେନ୍ସନ୍ କରାଗଲା ଏଠି। ଆଣ୍ଡ ତା ସହିତ ଆପଣଙ୍କୁ କୁହାଗଲା ମାନେ ଆପଣଙ୍କର ଟ୍ରାନ୍ସପୋର୍ଟ ଫାସିଲିଟି, କୌଣସି ଟ୍ରାନ୍ସପୋର୍ଟ ଅର୍ଥାତ୍ ଆପଣଙ୍କର ପ୍ରାଇଭେଟ୍ ସ୍କୁଲମାନେ ଟ୍ରାନ୍ସପୋର୍ଟ ଚଲେଇବେ, ଏଠି 50% କାପାସିଟିରେ ପିଲାମାନଙ୍କୁ ଆଣିବେ ସେମାନଙ୍କ ଡିସ୍କରେ। ଆଣ୍ଡ ତା ସହିତ ପ୍ୟାରେଣ୍ଟସ୍ମାନଙ୍କର କନସଲଟେସନ୍ ବି ଆଣିବେ। ଆଣ୍ଡ ପ୍ରୋଭିଜନ୍ସ ଟୁ ମେଡ୍ ଇନସାଇଡ୍ ସ୍କୁଲ, ସ୍କୁଲ ଭିତରେ କ'ଣ କରିବେ ନା, ଷ୍ଟୁଡେଣ୍ଟ ୱାନ୍ ବେଞ୍ଚ ନର୍ମ, ଗୋଟେ ବେଞ୍ଚରେ ଗୋଟେ ପିଲା ହିଁ ବସିବ, ଅଧିକ ପିଲା ବସିପାରିବେନି। ଆଣ୍ଡ ଆପଣଙ୍କର କୌଣସି 6 ଫିଟ୍ ଡିଷ୍ଟାନ୍ସ ଏମିତି କିଛି ମେନ୍ସନ୍ କରାଯାଇନି ଏଥିରେ, ଓନ୍ଲି ଆପଣଙ୍କର ଦେନ୍ ହଁ 6 ଫିଟ୍ ଇଣ୍ଟରଭାଇଲ୍ ସିଟିଂ ମେ ବି ଫଲୋଡ଼୍ ବାଇ ଷ୍ଟ୍ରିକ୍ଟଲି। ଆପଣଙ୍କର ଆଉ ଗୋଟେ କଥା ବି କୁହାଗଲା, ଯଦି ଆପଣଙ୍କର ବେଞ୍ଚ ଆଭେଲେବୁଲ୍ ନାହିଁ ତାହେଲେ ତଳେ ଯଦି ପିଲା ବସୁଛନ୍ତି 6 ଫୁଟ୍ ଡିଷ୍ଟାନ୍ସ ଜଣେ ପିଲା ବସିବେ, ଜଣେ ପିଲାଠୁ ଆଉ ପିଲା ଡିଷ୍ଟାନ୍ସ 6 ଫୁଟ୍ ହେଇଥିବା ଦରକାର।
ତ ଏସବୁ କାଗଜପତ୍ର ଆଜ୍ଞା କିଛି ସେମିତି କରାଯାଇପାରିବନି, କାରଣ ସ୍କୁଲ ଫ୍ୟାସିଲିଟି ଜାଣିଛନ୍ତି ଆପଣ, ସ୍କୁଲରେ କେତେ ରୁମ୍ ଅଛି, କେତେ ଟିଚର୍ ଅଛନ୍ତି, ଆଣ୍ଡ ଆପଣଙ୍କର ସଫିସିଏଣ୍ଟ ଟେମ୍ପରାରି ସ୍ପେସ୍ ବି ଆରେଞ୍ଜମେଣ୍ଟ କରିବା ପାଇଁ କୁହାଯାଇଛି ସ୍କୁଲ। ଯଦି ନାହିଁ ତାହେଲେ ଆଉଟଡୋର୍ ପ୍ଲେସ୍ରେ ଆପଣ ଗାଁ ଭିତରେ କୌଣସି ଜାଗାରେ ବି ଟେମ୍ପରାରି ପ୍ଲେସ୍ ଆରେଞ୍ଜମେଣ୍ଟ କରି ପଢ଼ାଇବା ପାଇଁ କୁହାଯାଇଛି, ଆଣ୍ଡ ମାସ୍କ ଭଲ ଭାବେ ପିନ୍ଧିବେ, ସ୍ୱାଲିଟିକୁ ସବୁ ଜିନିଷ ଏଠି ମେନସନ୍ କରାଗଲା। ତ ଆପଣଙ୍କର ଆପଣ ଟିଚିଂ ଆଣ୍ଡ ପରମିସେବୁଲ ଆକ୍ଟିଭିଟିଜ୍ ଇନସାଇଡ୍ ସ୍କୁଲ୍ସ କିଭଳି କରାଯିବ, ପାଠ ପଢ଼ାଯିବ, ମ୍ୟାକ୍ସିମମ୍ 20-25 ପିଲାଙ୍କୁ ନେଇ ଗୋଟେ କ୍ଲାସ୍ରେ ବସାଯାଇପାରିବ, ତା'ର ଅଧିକ ବସାଯାଇପାରିବ ନାହିଁ, ଆଣ୍ଡ ଆପଣଙ୍କର ଡ୍ରିଙ୍କିଂ ୱାଟର୍ ଫ୍ୟାସିଲିଟି କରାଯିବ, ଆଣ୍ଡ ସବୁ ଜିନିଷ ମନିଟର କରାଯିବ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଏବଂ ନୋ ଆଉଟସାଇଡ୍ ସ୍କୁଲ୍ ପାଖରୁ 100 ମିଟର ଡିଷ୍ଟାନ୍ସରେ କୌଣସି ଭେଣ୍ଡର କୌଣସି ବିକ୍ରେତା ସେ ବିକି ପାରିବେ ନାହିଁ କିଛି ଜିନିଷ, ତାକୁ ବି ବ୍ୟାନ୍ କରାଯାଇଛି। ଆଣ୍ଡ SFC SMDC ର ମିଟିଂ କରାଯିବ, ମିଟିଂ କରାଯାଇ ତାକୁ ରେକର୍ଡ଼ ବି କରାଯିବ, ଯାହା ସେମାନଙ୍କର ମାନେ ମତାମତ ରହିବ ତାକୁ ଦିଆଯିବ 1-5 ସ୍କୁଲ୍ ଖୋଲାଯିବା ପାଇଁ, ଏବଂ ଆପଣଙ୍କର ପ୍ୟାରେଣ୍ଟ ସମସ୍ତେ ଏଠି ଅବସ୍ଥା ରହିବେ, ଓକେ HM ରହିବେ, ସବୁ ଜିନିଷ ଏଠି ଆଲୋଚନା କରାଯିବ, ଦେଖାଯାଉ ସ୍କୁଲ୍ ଖୋଲାଯାଉଛି କେତେ ଦିନ କଣ୍ଟିନ୍ୟୁ ହେଉଛି। ସ୍କୁଲ୍ ଖୋଲିଲେ ଭଲ, କାହିଁକିନା ସ୍କୁଲ୍ ଏତେ ଦିନ ହେଲା ପିଲାମାନେ ସାଇକୋଲୋଜିକାଲି ବହୁତ ଆଫେକ୍ଟ ହୋଇଯାଇଥିଲେ, ଆଣ୍ଡ ସ୍କୁଲ୍ ଖୋଲିଲେ ବି ଟିଚର୍ମାନଙ୍କର ରିକ୍ରୁଟମେଣ୍ଟ ପସିବିଲିଟି ବଢ଼ିବ। ଆଣ୍ଡ ଆଉ ଗୋଟେ ଖୁସି ଖବର ଯେ 10-12 ଚିଠି ମୁଁ ଆପଣ ଦେଖାଉଛି, ଓଡ଼ିଶା ଏଜୁକେସନ୍ ପ୍ରୋଗ୍ରାମ୍ ମଧ୍ୟରେ ଓସେଆ ପକ୍ଷରୁ ଚିଠି ହେଇଥିଲା, ସବୁ DO1 ଚିଠି ହେଇଥିଲା, ରିନୁଆଲ୍ ଅଫ୍ ଆପଣଙ୍କର ଯାହା ମାଇକ୍ରୋସଫ୍ଟ ଭଲ୍ୟୁମ୍ ଲିସନିଂ କିଜ୍ ଅଫ୍ ୱିଣ୍ଡୋ ଅଫିସ୍ 4000 ICT ଆପଣଙ୍କର ଲ୍ୟାବ୍ ଯେଉଁ ରହିଛି, ତ ସାର୍ ଆପଣଙ୍କର ରିନ୍ୟୁ କରିବା ପାଇଁ, ଅର୍ଥାତ୍ 4000 ମାଇକ୍ରୋ ICT ଲ୍ୟାବ୍ ରିନ୍ୟୁ ହେବ ମାନେ ହୁଏତ ଆପଣଙ୍କର ବହୁତ ଶୀଘ୍ର କମ୍ପିଟେଟିଭ୍ ରିକ୍ରୁଟମେଣ୍ଟ ହୋଇପାରେ, ତେଣୁ ଏଇ ପର୍ପଜ୍ରେ ଆମେ କହୁଛେ। କିନ୍ତୁ ଆପଣଙ୍କର ଟିଚର୍ ରିକ୍ରୁଟମେଣ୍ଟ ପାଇଁ କୌଣସି ବର୍ତ୍ତମାନ ଷ୍ଟେପ୍ ନିଆଯାଇ ନାହିଁ, ତ ଇନଷ୍ଟାଲେସନ୍ ରିପୋର୍ଟ ଇନ୍ 5 କପିଜ୍ ଯାହା ପାଇଁ କୁହାହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି, ତ ଏଇଟା ଆପଣଙ୍କର ସବମିଟ୍ କରାହେଉଛି ଭଦ୍ରକ DO ଦ୍ୱାରା 27-12 ସବମିଟ୍ କରାଯାଉଛି, ରିପୋର୍ଟ ମୁଁ ଆପଣଙ୍କୁ ଦେଖାଉଛି। ତା ସହିତ ଆପଣଙ୍କ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କି ଆପେୟରିଙ୍ଗ ପିଲାଙ୍କୁ ଚାନ୍ସ ଦିଆହେବ, ଗୋଟେ ଦୁଃଖର ବିଷୟ, ଓଏସ୍ଏସ୍ଟେଟ୍ ଆପେୟରିଙ୍ଗ ପିଲାଙ୍କୁ ସିଟେଡ୍ ଆପେୟରିଙ୍ଗ ପିଲାଙ୍କୁ ଚାନ୍ସ ଦିଆଯାଉନି, ଗତଥର ଦିଆଯାଇଥିଲା, ଏଥର ବି ଆପଣମାନେ ମେମୋ ଦେଲେ ଯଦି ଗ୍ରିଭାନ୍ସ ଦେଉଛନ୍ତି ଦିଆଯିବ। ଗତଥରର ଆପଣଙ୍କର ଯେଉଁମାନେ ଚାନ୍ସ ଦିଆଯାଇଥିଲା ତା'ର କପିକୁ ନେଇକି ଆପଣ OAVS ଗୋଟେ ମେମୋ ଦିଅନ୍ତୁ, ସମସ୍ତଙ୍କୁ ଚାନ୍ସ ଦିଆଯିବ, କିଛି ଅସୁବିଧା ନାହିଁ। ଏବଂ ତା ସହିତ ଆପଣ ଦେଖିବେ ଆଉ ଗୋଟେ ବଡ଼ କଥା, ଲୁଟିଆ ପର୍ପସ୍ରେ ନିଶ୍ଚିତ ଆମେ କହିପାରିବା କରାଯାଇଛି, କାହିଁକି ନା ପୋଷ୍ଟ ବାହାରିଲା ଭଲ କଥା ସ୍ୱାଗତଯୋଗ୍ୟ, କିନ୍ତୁ ଗୋଟେ ପିଲା 2000 ଟଙ୍କା ପେମେଣ୍ଟ କରିବ, ଓକେ, ଆଣ୍ଡ SC ST ପିଲା 1500 ଟଙ୍କା ପେମେଣ୍ଟ କରି ଆପଣଙ୍କର ପେମେଣ୍ଟ କରିବେ, ଆଣ୍ଡ PWD ପିଲା 1000 ଟଙ୍କା ପେମେଣ୍ଟ କରିବ, ପଇସା କେଉଁଠୁ ଆଣିବେ ସେମାନେ ଆଜ୍ଞା? ଓକେ, ତ 2000 ଟଙ୍କା ଗୋଟେ ଫର୍ମ ଫିଲ୍ ହେବା ଆପଣ 2000 ଟଙ୍କା ଗୋଟେ ପିଲାଠୁ ନେବେ, ବର୍ତ୍ତମାନ ଆପଣଙ୍କର କେତେ ପିଲା ଆପ୍ଲାଏ କରିବେ ତା ଠିକ୍ ନାହିଁ, କିନ୍ତୁ ଆପଣ ଏତେ ପଇସା ଚାର୍ଜ କରିବା ଠିକ୍ ନୁହେଁ ଏଇଟା। ଆଣ୍ଡ ମେଧାବୀ ପିଲାଙ୍କୁ ମିଳିବ ଇଞ୍ଜିନିୟରିଂ ମେଡ଼ିକାଲ କୋଚିଂ, ଏସବୁ ପ୍ରହସନ କେତେ କ୍ୱାଲିଫାଏ ହୋଇଛନ୍ତି, କେତେ ପିଲା ହେଇଛି ଆମେ ଜାଣିଛେ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, କାଲି ଆମେ ଦେଖିଥିଲୁ ଆଜି ବି ଦେଖୁଛୁ, ନୂଆ ପଦବୀ ସୃଷ୍ଟି ଲାଗି ବିଜ୍ଞପ୍ତିରେ ସଂଶୋଧନ ଲାଗି ଓଏସ୍ଏସ୍ଟେଟ୍ ପାସ୍ ଅଣନିଯୁକ୍ତ ହିନ୍ଦୀ ସଂସ୍କୃତ PET ଆଶାୟୀ ସଂଘ ସେମାନେ ଦାବି ଏବଂ ରାଜରାସ୍ତାରେ ଆଣ୍ଠେଇବା ପ୍ରତିବାଦ କରିବା ଜାରି ରଖିଛନ୍ତି, ଏବଂ ଆପଣ ଏହା ଦେଖିପାରୁଛନ୍ତି, ଓକେ। ଆଣ୍ଡ ଆପଣଙ୍କର ସଂକ୍ରମଣ ବଢ଼ିପାରେ ସତର୍କ ରହିବା ପାଇଁ ନବୀନ ପଟ୍ଟନାୟକ ସଚେତନ କରୁଛନ୍ତି, ସେପଟେ ପ୍ରାଥମିକ ସ୍କୁଲ ଖୋଲୁଛି, କିନ୍ତୁ ଆମେ ସମସ୍ତେ ସ୍କୁଲ ଖୋଲିବା ସ୍ୱାଗତଯୋଗ୍ୟ, କେହି ମନା କରୁନାହାନ୍ତି, କିନ୍ତୁ ଆମେ ସମସ୍ତେ ଶିକ୍ଷକ ସମାଜ ଏବଂ ଅଭିଭାବକ ଛାତ୍ରଛାତ୍ରୀ ସମସ୍ତେ ସଚେତନ ରହିବା, ଯେଭଳି ସ୍କୁଲ କଣ୍ଟିନ୍ୟୁ ରହିବ, କାହାକୁ କୋଭିଡ୍ ଆଫେକ୍ଟେଡ୍ ନ ହେଉ, ଏବଂ ଆମେ ସେଥିପ୍ରତି ସଜାଗ ରହିବା। ଏବଂ ମାଟ୍ରିକ ବୋର୍ଡ଼ ପରୀକ୍ଷା 5ରେ କରାଯିବ, MR ହେବ ସମେଟିଭ୍ 1 କରାଯିବ, ଏବଂ ଆପଣଙ୍କର ଆଜି ପରୀକ୍ଷାର୍ଥୀ ଆଡ଼ମିଟ୍ କାର୍ଡ଼ ପାଇବେ, ତା'ର ଚିଠି ବି ଆସିସାରିଛି, ଆଡ଼ମିଟ୍ କାର୍ଡ଼ ବି ରିଲିଜ୍ ହୋଇସାରିଛି। ଏବଂ ଦେଖନ୍ତୁ, ଓଡ଼ିଶା ସରକାରୀ ପ୍ରାଥମିକ ସଂଘର ଦାବି, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ସେମାନଙ୍କ ଦାବି ରହିଛି, ଆଣ୍ଡ ପୁରୁଣା ପେନ୍ସନ୍ ନୂଆ ପେନ୍ସନ୍ ଭିତରେ ଡିଫରେନ୍ସ ମୁଁ ଆପଣଙ୍କୁ ଗତକାଲି ନ୍ୟୁଜ୍ ରୁଟେ କହିଥିଲେ। ଟିକାକରଣ ପାଇଁ ମାର୍ଗଦର୍ଶିକା ଜାରି, ଶିକ୍ଷାନୁଷ୍ଠାନରେ ଦିଆଯିବ ଟିକା, ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ଶିକ୍ଷା ଏବଂ ମୋବାଇଲ୍ ଫୋନ୍ ମନା, ସମ୍ବଲପୁର DO ଯାହା, ତ ନିଶ୍ଚିତ ଭାବରେ ତା'ର ଚିଠି ରହିଛି, ଏଇଟା ଆପଣ କାଲି ମୁଁ ବି ଦେଖାଇଥିଲି, ଆଜି ବି ଅଥର ଚିଠି ଦେଖାଉଛି, କାଲି ଅଫିସିଆଲ ଚିଠି ନଥିଲା, ଅନ୍ଲି ଆର୍ଟିକଲ ଥିଲା, ଆଜି ବି ମୋର ଦେଖାଉଛି ଯେ ସେଲ୍ଫୋନ୍ ନଟ୍ ଆଲାଉଡ଼୍ ଡ୍ୟୁରିଂ କ୍ଲାସରୁମ୍ ଟିଚିଂ, ସ୍କୁଲକୁ ନେଇପାରିବେ, କାହିଁକିନା ସ୍କୁଲକୁ ବନ୍ଦ କରିବାର କାହାର ବି କ୍ଷମତା ନାହିଁ, କାହିଁକିନା ଯେଉଁ ଯାହା ହେଉ ସବୁ ଅନଲାଇନ୍ ହେଉଛି ବର୍ତ୍ତମାନ, ତ କ୍ଲାସରୁମ୍ ପଢ଼ିବା ସମୟରେ ଯେଉଁ ଫୋନ୍ ସାଙ୍ଗରେ ନେଇପାରିବେ ନାହିଁ, ଅର୍ଥାତ୍ ଫୋନ୍ ଆସିବ ନାହିଁ, କିଛି ଫୋନ୍ ୟୁଜ୍ କରିବେ ନାହିଁ, ଏ ରିଗାର୍ଡ଼ିଂ ଷ୍ଟ୍ରିକ୍ଟଲି ଆପଣଙ୍କର ମନା କରାହୋଇଛି। ଆଣ୍ଡ ଡାଇରେକ୍ଟର ଅଫ୍ ଟିଚର୍ ଏଜୁକେସନ୍ ଆଣ୍ଡ SCET ଓଡ଼ିଶା
ଅନଲାଇନ୍ ଫିଲିଂ ଅଫ୍ ଦ ଆପ୍ଲିକେସନ୍ ଫର୍ମ ଏନ୍ଏମ୍ଏସ୍ ଏକ୍ଜାମିନେସନ୍ 2021-22 ଏନ୍ଏମ୍ଏସ୍ ଏକ୍ଜାମ୍ ପାଇଁ ପିଲାଙ୍କ ଫର୍ମ ଫିଲ୍ ଅପ୍ ପାଇଁ ଚିଠି କରାଯାଇଛି, ଯେଉଁଟାକି 29 ବାରରୁ ଷ୍ଟାର୍ଟ ହେଉଛି 7-1 ପର୍ଯ୍ୟନ୍ତ, ଏବଂ ହାର୍ଡ଼ କପି ସବମିସନ୍ 9-1 ଏବଂ ଭେରିଫିକେସନ୍ ରହିଛି ଡେଟ୍ ଅଫ୍ ଏକ୍ଜାମିନେସନ୍ 30-1-2022 ସନ୍ଡେ ଦିନ ଆପଣଙ୍କର ଏକ୍ଜାମ୍ ହେଉଛି, ଓକେ। ଆଣ୍ଡ ତା ସହିତ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଆପଣ ଦେଖୁଛନ୍ତି ପେମେଣ୍ଟ ଅଫ୍ ରେମ୍ୟୁନେସନ୍ ଅଫ୍ ଇନିସିଆଲ୍ ଆପଏଣ୍ଟି ଟିଚର୍ସ କ୍ଲବ୍ ପିଅନ୍ ଆଣ୍ଡ ଫାଇନାନ୍ସିଆଲ ଇୟର 2021-22 ତ ଅର୍ଥାତ୍ ଆପଣ ଯେଉଁ ନୂଆ ଆପଏଣ୍ଟ ହେଇଛନ୍ତି ଆପଣଙ୍କ ଦରମା ପାଇଁ ପଇସା ଆସିଗଲା, ଆପଣ ଦେଖିପାରୁଛନ୍ତି ଆଲର୍ଟ ହେଇଯାଇଛି ପଇସା, ତ ଏଇଟା ଆପଣ ପାଇଯିବେ, ଓକେ। ଆଣ୍ଡ ଆପଣଙ୍କର ଏଇଟାର ଏକ୍ସପେନ୍ସର ରହିଛି 15-3-2022 ସୁଦ୍ଧା ପଜିଟିଭ ଦାବି କୁହାଯାଇଛି, ତ ଆପଣଙ୍କୁ 2-3 ମାସର ପଇସା ଏକାବେଳେ ଦେଇ ଦିଆଯାଇଛି, ଏବଂ ଶିକ୍ଷକ ନିଯୁକ୍ତିକୁ ପ୍ରାଥମିକତା ଦିଆଯାଉ। ଅଭିଭାବକ ମହାସଂଘର ଆଲୋଚନା ଚକ୍ର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ମେନ୍ଲି ଆପଣଙ୍କର ଆବଶ୍ୟକ ଦିଆଯାଉ, ଏବଂ 6,000 ପଦବୀ ପୂରଣ ହେବା ପରେ 13,000 ପଦବୀ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇ 13,000 ନୁହେଁ ଆପଣଙ୍କ 11,000 ପ୍ଲସ୍ OAVS, ଓକେ। ଆଣ୍ଡ ଆମେ ଦେଖିବା ଆଜି ପ୍ରାଇମେରୀ କିନ୍ତୁ କିଛି ଦିଆଯାଇ ନାହିଁ, SSTଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର୍ SME ଅଣ୍ଡର୍ରେ ଆସୁନି, ପ୍ରାଇମେରୀ ଖୁବ୍ ଶୀଘ୍ର ସରକାର ରିଗାର୍ଡିଂ ନିଷ୍ପତ୍ତି ନିଅନ୍ତୁ, ଏବଂ ଖାଲି ଶିକ୍ଷକ ପଦବୀ 3 ମାସ ମଧ୍ୟରେ ପୂରଣ କରିବା ପାଇଁ ନିର୍ଦ୍ଦେଶ। ଆପଣ ଦେଖୁଛନ୍ତି ପ୍ରାଥମିକରେ 5 ଜଣ, ଉଚ୍ଚ ପ୍ରାଥମିକରେ 2 ଜଣ ଶିକ୍ଷକ କାର୍ଯ୍ୟ କରୁଛନ୍ତି, ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ, ପ୍ରଧାନ ଶିକ୍ଷକ, ହିନ୍ଦୀ ଶିକ୍ଷକ ଏସବୁ ମାନେ ଖାଲି ପଡ଼ିଛି, ତେଣୁ ସେଠି ବି ପୂରଣ କରିବା ପାଇଁ ଦାବି କରାହେଉଛି। ଏବଂ ବୋର୍ଡ ଅଫ୍ ସେକେଣ୍ଡ ଏଜୁକେସନ୍ ପକ୍ଷରୁ ଯେଉଁ TTD ଆସିଛି ପିଲାଙ୍କର ଆଡମିଟ୍ କାର୍ଡ଼ ନେଇ, ଏଇଟା ରହିଛି ଚିଠି, ଆପଣ ଦେଖିପାରୁଛନ୍ତି 28 ବାର ରିଲିଜ୍ ହୋଇଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍ ଯାହା ଆମେ ଆଲୋଚନା କଲେ ଏବଂ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପିଟେଟିଭ୍ ଇନ୍ଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ଲାଗିବି, ପୁଣି ଆପଣ ଦେଖା ହେବ, ଏବଂ ଆଜି କିଛି ଭିଡ଼ିଓ ଦେଖାଇ ଦିଅନ୍ତୁ।